ଆମ ଚ୍ୟାନେଲକୁ ସ୍ୱାଗତ ଆପଣମାନଙ୍କୁ। ଆଜି ବିନା ଔଷଧରେ ପିଲାଙ୍କ ରୋଗ ଚିକିତ୍ସା ବୁଝିବା। ନାଭି ଫୁଲିଲେ ଦୀପ ଶିଖାରେ ବୁଢ଼ା ଆଙ୍ଗୁଠି ତତାଇ ନାଭିର ଚାରିପାଖରେ ସେକ ଦେବେ। ନାଭିରେ ଘା ହେଲେ ହଳଦୀ ଗୁଣ୍ଡ ବା ଲିମ୍ବ ପତ୍ରକୁ ଗୁଆ ଘିଅରେ ଭାଜି ଲଗାଇବା। ବାଛରା ଝାଡ଼ା ପାଇଁ ଅମରପୋଇ ପତ୍ରକୁ ଖଣ୍ଡେ ଓ ଗୋଲମରିଚ ଗୋଟିଏ ବାଟି ଦିନକୁ 3 ପାନ ପିଆଇବା। ସର୍ଦ୍ଦି ହେଲେ ତୁଳସୀ ପତ୍ର ରସ ଓ ମହୁ ମିଶାଇ ଖୁଆଇବା କିମ୍ବା ସୋରିଷ ତେଲ ନାକ ଉପରେ ଓ ପାଦରେ ଲଗାଇବା। ପିଲାଙ୍କୁ କାଶ ହେଲେ ବାସଙ୍ଗ ପତ୍ର ରସ ଓ ମହୁ ଅଧା ଚାମଚ ଦିନକୁ 2 ଥର କିମ୍ବା କଳା ତୁଳସୀକୁ ମହୁ ସହ ଖୁଆଇବା। ପିଲାଙ୍କୁ ଜ୍ୱର ହେଲେ ତୁଳସୀ ପତ୍ର ରସ ଅଧା ଚାମଚ ସହ ସୈନ୍ଧବ ଲବଣ ଟିକିଏ ମିଶାଇ ଦିନକୁ 2 ଥର 3 ଦିନ ପିଆଇବା, ଯାହାଫଳରେ ପିଲାର ରୋଗ ବା ଜ୍ୱରଟି କମିଯିବ। ଆଉ ଆଜି ଆମେ ପାଟି, ଜିଭ ଓ ଓଠ ଘା, ଯାହାକି ଟାଙ୍ଗଣା ଖାଇ ଗୁଆ ଘିଅ ମିଶାଇ ଲଗାଇବା। କାନ ଟଣା, ପାନପତ୍ର ରସ କିମ୍ବା ଗେଣ୍ଡୁ ପତ୍ର ରସ କିମ୍ବା କଦଳୀ ବାହୁଙ୍ଗା ରସ ପକାଇବା। କାନରେ ପୂଜ ହେଲେ ଫିଟିକିରି ଖଇ ଚୂର୍ଣ୍ଣ ପକାଇବା କିମ୍ବା ଅଦା ରସ ଓ ରସୁଣ ମିଶାଇ କିଛି ଦିନ ପକାଇବା। ମୁଣ୍ଡରେ ବଢ଼ା ହେଲେ ଝଡ଼ି ପଡ଼ୁଥିବା ବରପତ୍ର ଗୁଡ଼ିଏ ପୋଡ଼ି ଓ ଧୂଆଁ ପତ୍ରକୁ ପୋଡ଼ି ସେଥିରେ ବରପତ୍ର ଭସ୍ମ 2 ଭାଗ ଓ ଧୂଆଁ ପତ୍ର ଭସ୍ମ 1 ଭାଗ ନଡ଼ିଆ ତେଲ ସହ ମିଶାଇ ମୁଣ୍ଡରେ 2-3 ଥର ଲଗାଇବା କିମ୍ବା ଅର୍ଜୁନ ଗଛର ଛେଲିକୁ ବାଟି ଗୁଆ ଘିଅ ମିଶାଇ ମୁଣ୍ଡରେ ଲଗାଇବା। ଝାଡ଼ା ନହେଲେ ପାନପତ୍ର ଡେମ୍ପରେ ମହୁ ଲଗାଇ, କିଛି ଜଡ଼ା ତେଲ ଲଗାଇ ମଳଦ୍ୱାର ଭିତରେ ରଖିବା। କୋଷ୍ଠବଦ୍ଧ ହେଲେ କଲରା ପତ୍ର ରସ ସହ ମହୁ ମିଶାଇ ପିଆଇ ଦେବ। ସୋରିଷ ତେଲ ତଳି ପେଟରେ ମାଲିସ କରିବ, ଯାହାଫଳରେ ତାକୁ କୋଷ୍ଠବଦ୍ଧ ହେବ ନାହିଁ। ଆଉ ଝାଡ଼ା ନହେଲେ ପାନପତ୍ର ଡେମ୍ପରେ ମହୁ ଲଗାଇ, କିଛି ଜଡ଼ା ତେଲ ଲଗାଇ ମଳଦ୍ୱାର ଭିତରେ ରଖିବା। ମୂତ୍ର ବନ୍ଦ ହେଲେ ଅମରପୋଇ ପତ୍ର କିମ୍ବା ଗେଣ୍ଡୁ ପତ୍ରକୁ ବାଟି ନାଭିର ଚାରିକଡ଼େ ଲେପ ଦେବ। ପିଲାକୁ କୁର୍ମି ହେଇଛି, ତାହେଲେ ସୁପାରି ଗଛର ପାଚିଲା ପତ୍ର ରସ 3 ତୋଲା ସହ ଟିକିଏ ସୈନ୍ଧବ ଲବଣ ମିଶାଇ 3 ଦିନ ଅଳ୍ପ ଅଳ୍ପ କରି ଖୁଆ ପିଆଇବ। କାଗଜି ଲେମ୍ବୁ ମଞ୍ଜିକୁ ଚୁରି 2 ଅଣା ଓଜନ ସହ ମହୁ ମିଶାଇ ଦିନକୁ 2 ଥର ଖୁଆଇବ। ମିଳିମିଳା ହେଲେ ବରକୋଳି କଅଁଳ ପତ୍ର ଡେମ୍ପ 8ଟି, 1ଟି ଲବଙ୍ଗ, 1ଟି ଅଲାଇଚି ଚୋପା, 1 ତୋଲା ମିଶ୍ରି ଏକତ୍ର ବାଟି ପାଣି ମିଶାଇ ପ୍ରତିଦିନ 1 ଚାମଚ ପିଆଇବ। ଅଳ୍ପ ଅଳ୍ପ ଦେବ, ଯେପରି ବାନ୍ତି ନ ହୋଇଯାଏ। ନିଶ୍ଚିତ ଭାବରେ ଆପଣ ଏଥିରୁ ସୁଫଳ ପାଇବେ ବୋଲି ମୁଁ ଆଶା କରୁଛି। ଆଉ ଆମେ ଆୟୁର୍ବେଦିକ ଚିକିତ୍ସା ଉପରେ ବେଶୀ ଅଧିକା ଧ୍ୟାନ ଦେବା, ଯାହାଫଳରେ ଆମର ଶରୀର ମଧ୍ୟ ଉପକାର ରହିବ, ଅପକାର ହେବ ନାହିଁ। ଯଦି ଚ୍ୟାନେଲଟି ଭଲ ଲାଗିଛି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବେ ଓ ବେଲ୍ ଆଇକନ୍ ଉପରେ ଟଚ୍ କରିନେବେ। ଧନ୍ୟବାଦ।